ଟୁରିଷ୍ଟ କରୁଛନ୍ତି, ଆପଣ ତ ଦଶହରା ବି ଏ ଜାଗାରେ ବି ପଡ଼ିକି ରହୁଛନ୍ତି, କ'ଣ କହିବେ? ଆଜ୍ଞା, ମୁଁ ତ ଧାରଣାରେ ବସିଛି। ଦେଖନ୍ତୁ, ମୌଜ ମସ୍ତି ତ ସମସ୍ତଙ୍କ ପାଇଁ ଥିବ। ମୁଁ ତ 3 ବର୍ଷ ଉପରେ ହେଲାଣି ମୌଜ ମସ୍ତି ବୁଲିଯାଇଛି। କି ଯାହା ବି ପୂଜା ପାଠ କରେ, ବଟ୍ ମନ ତାରେ ତ ମାନେ ଆଗର ଭଳିଆ ଖୁସି ତ ଟୋଟାଲି ପର୍ଯ୍ୟନ୍ତ ନାହିଁ ମୋ ମନରେ। ଆପଣ ଯାହା ଦେଖୁଥିବେ ମାନେ ଫୁଲମ ଫୁଲମ ତ ମୋ ମାନେ ସେତିକି ଖୁସି ତ ନାହିଁ। ଭିତରେ ଯାହା ମୋତେ ପେନ୍ ଅଛି, ଯେହେତୁ ମୁଁ ମା ପ୍ରଭୁ ପୂଜା କରୁଛି, ଏଠି ବସିକି ପୂଜା କରୁଛି, କି ଦେଖାଯାଉ ସମସ୍ତେ ମନ୍ଦିର ଯାଇକି ମାନେ ଖୁସିରେ ସବୁ ପୂଜା ପାଠ କରୁଛନ୍ତି, ବଟ୍ ମୋ ଲାଇଫ୍ରେ ତ ବହୁତ ପେନ୍ ଅଛି। ଆଉ ସେଠିକି ଗଲେ ଯେତେ ନ ଗଲେ ସେତେ ମୋ ପାଇଁ, ଯଦି ରାସ୍ତା କିଛି ମିଳୁଛି, ଯଦି ମୋ ପୁଅ କିଛି ନ୍ୟାୟ ଯଦି ମୁଁ ମାନେ ଦେଇପାରୁଛି କି ମାନେ ମୋ ପୁଅ ପାଇଁ କିଛି କରିପାରୁଛି, ସେଥିରେ ମୁଁ ବହୁତ ଖୁସି ହେଇଥାଏ। ଦୁର୍ଗା ମା ବିଘ୍ନରାଜ କରୁଛନ୍ତି, ଆପଣଙ୍କ ପାଇଁ କ'ଣ ବିଘ୍ନରାଜ କରିବେ? ଦୁର୍ଗା ମା ତ ଗୋଟେ ମାନେ ମା ଯେଉଁଟାକି ଦେଖନ୍ତୁ, ଷ୍ଟାର୍ଟିଂରୁ ତାଙ୍କେ ମୋ ସାଙ୍ଗରେ ଅଛନ୍ତି ବୋଲି ମୁଁ ଫିଲ୍ କରେ। ବିକଜ ବହୁତ ଅବଷ୍ଟ୍ରକଲ୍ ମୋ ଲାଇଫ୍ରେ, ଯେଉଁ ମାନେ ଦିବ୍ୟାଂଶ ଆସିଲାଠୁ ଡ୍ରେସ୍ ହେଲାଣି, ଆପଣଙ୍କ ଛୁଆ ଆପଣଙ୍କୁ ମନେ ପକାଉନି? 62 ଡେଜ୍ ହେଲାଣି ଆଜ୍ଞା। ହଁ, ସେ ମନେ ବହୁତ ପକାଉଛି, ବଟ୍ ଆପଣ ଦେଖିବେ ମୋ ପରିସ୍ଥିତି କ'ଣ ଅଛି। ଯେହେତୁ ମନେ ପକାଉଛି, ମୁଁ ତ ବାଧ୍ୟ, କାରଣ ଯେହେତୁ ଆଗକୁ ତ ତାକୁ ଫ୍ୟୁଚର୍କୁ ତାର ଯାହା ମାନେ ଗୋଟେ ଫାଦର୍ ପରିଚୟ ଦରକାର, ନଥିଲେ ସିଏ ଆଜ୍ଞା ମୋତେ କୋଶ୍ଚିନ୍ କରିବ ସବୁ ଜିନିଷରେ। ସେଥିଯୋଗୁଁ ମୁଁ ଆଜି ଯେତେ କଷ୍ଟ କ'ଣ ହଉ ବି ମୁଁ ସେ ମନ ପକାଇ ମୋ ମା ତ ଅଛି ସେଇଠି ସମ୍ଭାଳୁଛି, ବଟ୍ ମୁଁ ତ ଏଠି ବସିଛି। ଦେଖାଯାଉ ମାନେ ଆଗାମୀ ଦିନରେ କ'ଣ ମୋତେ ନିଆଯାଉଛି। ଏବେ ତ 62 ଡେଜ୍ ହେଲାଣି, ଯେମିତି 62 ଇୟର୍ସ ହେଲା ଭଳିଆ ତ ଅଛି, ବଟ୍ ଦେଖନ୍ତୁ କିଛି ତ ନ୍ୟାୟ ମୁଁ ପାଉନି। ଯେତେ ପର୍ଯ୍ୟନ୍ତ ଦେଖନ୍ତୁ, ତ 5 ତାରିଖ ପରେ ହିଁ ତ କିଛି ଅଫିସିଆଲି ଖୋଲା ହେବ, କ'ଣ କରିପାରି? ସେତି 13 ତାରିଖ ଯାଏ ମୁଁ ଜଗିଛି, ଦେଖାଯାଉ ଯଦି 13 ତାରିଖ ଭିତରେ ଯଦି ମୋତେ ଯଦି ନ୍ୟାୟ ମୁଁ ପାଉନି, ତାହେଲେ ରାଷ୍ଟ୍ରପତିକୁ ଲେଖିକି ଦେବି ବୋଲି ଜଣେଇଛି। ଆପଣ ତ ଏମିତି ବସି ବସି ରହିଲେ ବି ଆପଣଙ୍କୁ ସମସ୍ତେ ସପୋର୍ଟ କରୁଥିଲେ, ଏବେ ସପୋର୍ଟ ବି କରୁନାହାନ୍ତି, ଏ ବିଷୟରେ କ'ଣ କହିବେ? ସପୋର୍ଟ ହେଲେ କିଏ ସପୋର୍ଟ କରୁନଥିଲେ? ଆଜି ପ୍ରମିଳା ମା ସପୋର୍ଟ କରୁଥିଲେ, ଆପଣ ସବୁ ପ୍ରକାର ସାହାଯ୍ୟ ବି କରୁଥିଲେ, କାହିଁକି ଏବେ କୌଣସି ପ୍ରକାର ସାହାଯ୍ୟ କରୁନାହାନ୍ତି? ତାଙ୍କେ ଜଷ୍ଟ ତାଙ୍କର ଯେତିକି ମାନେ ତାଙ୍କ ହାତରେ ଯେତିକି ହେଇପାରିଲା ତାଙ୍କେ ସେତିକି ମୋ ପାଇଁ କଲେ। ଅନ୍ୟ ବି ଝିଅ ଅଛନ୍ତି, ତାଙ୍କେ ସମସ୍ତଙ୍କର ମା ନା, ସେଥିଯୋଗୁଁ ସମସ୍ତଙ୍କର ଝିଅ ପାଇଁ ସେ ସମସ୍ତଙ୍କ ପାଖକୁ ଯାଆନ୍ତି, ତାଙ୍କର ପ୍ରୋବ୍ଲେମ୍ସ ବୁଝାନ୍ତି। ଆଉ ଯେଉଁଠି ଦରକାର ପଡ଼ିବ ଆଜ୍ଞା, ସେ ବୋଧେ ସେଠିକି ଆସିବେ ବୋଲି କହିଛନ୍ତି। ଦେଖାଯାଉ ଯେଉଁଠି ୱାର୍କ ଥିବ ସେଇଠି ସିଏ ଯିବେ। ଆଉ ମାନେ ତାଙ୍କେ ତ ଏଇଠି କିଛି ମୋତେ ମାନେ ବସି ରହି ତ କିଛି ମୋତେ କିଛି ହେଲ୍ପ କରିପାରିବେନି, ଯେହେତୁ ଯେଉଁଠାରୁ କାମ ସେଇଠି ହିଁ ହେଇପାରିବ, ତ ଆସିକି ବସି ପଡ଼ିଲେ ତ କାମ ତ ହେଉନି ନା। ତ ଆଉ ପ୍ରମିଳା ମା ତ ଛାଡ଼ନ୍ତୁ ସହଯୋଗୀ ଅଛନ୍ତି, ବଟ୍ ଦୀପ ପଟ୍ଟନାୟକ ସାର୍ ତ ମୋ ସାଙ୍ଗରେ ଅଛନ୍ତି, ଯେଉଁଟାକି କୋର୍ଟରେ ହିଁ ତ ଆପଣ ଦେଖିବେ ନ୍ୟାୟ ମିଳିବ। ତ ଏଠି ଏଠି କିଏ ମୋତେ ତ ବସିକି ଉଠିଲେ ତ କିଏ ମୋତେ ନ୍ୟାୟ ଦେବନି, ଯାହା ବି ହେବ କୋର୍ଟରେ ହେବ। ଆଉ କୋର୍ଟ ପାଇଁ ମୁଁ ୱେଟ୍ କରିଛି, ଦେଖାଯାଉ ଆଗାମୀ 5 ତାରିଖ ପରେ ମାନସ ଚନ୍ଦ ସାର୍ ହାଇକୋର୍ଟରେ ମୋତେ କ'ଣ ନ୍ୟାୟ ଦେଉଛନ୍ତି।